ଗ୍ରାମୀଣ ଜଳ ଯୋଗାଣରେ ଦୁର୍ନୀତି ଗନ୍ଧ, ଯାଉନି ଜଳ ଯନ୍ତ୍ରଣା, ଉପାନ୍ତରେ ପାଣି ଟୋପାଇବା ପାଇଁ ହାହାକାର, ଫେଲ୍ ମାରିଛି ବସୁଧା ଯୋଜନା, ପ୍ରକଳ୍ପ ଅଛି ହେଲେ ମିଳୁନି ପାଣି, ବସୁଧା ଯୋଜନା କାହା ପାଇଁ? ଏଭଳି ବସୁଧା ଯୋଜନାର ମହାଦୁର୍ନୀତିର ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ବଡ଼ସାହି ବ୍ଲକ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଅଧୀନରେ ଥିବା ଶାଳ ଗାଁ ପଞ୍ଚାୟତରେ। ଶାଳ ଗାଁରେ ବସୁଧା ଯୋଜନାରେ ବୋରୱେଲ୍ ଏବଂ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି ସତ, ହେଲେ ନିର୍ମାଣର ଦୁଇ ମାସ ପରେ ପ୍ରକଳ୍ପ ଅଚଳ। ଏ ବ୍ୟବସ୍ଥା ଜମା ସଫଳ ନାହିଁ, ଖାଲି ଟାଙ୍କି ଅଛି, ଆଉ କିଛି ମାନେ ଇଏ ନାହିଁ, ମାନେ ଖାଲି ଟାଙ୍କି କରିଦିଆ ହେଇଛି, କିଛି ସଫଳତା ନାହିଁ। ପାଇପ୍ ଫାଇପ୍ ଏଇଟା 3-4 ବର୍ଷ ହେଲାଣି, ଆମେ ଯେତେ ଥର ଟୁଲ୍ ଫ୍ରି ନମ୍ବର କମ୍ପ୍ଲେନ୍ ଦେଲେ, ବିଡ଼ିଓଙ୍କୁ ବି ଦେଲେ, ସେମାନେ କିଛି ଶୁଣୁନାହାନ୍ତି। ଖାଲି ସେଇ କାମର ରହିଛି, ଅଧା ହେଇକି ପଡ଼ିଛି, କଣ୍ଟ୍ରାକ୍ଟର ବି ଆସିକି ଅଧା କାମ କରିକି ପଳାଉଛନ୍ତି, କିଛି ନାହିଁ। ସେଠି ନବୀନ ସରକାର କଥା କୁହନ୍ତୁନି, ନବୀନ ସରକାର ଖାଲି ମାନେ ଭାଷଣର ବଡ଼ ବଡ଼, କାମର ଜିରୋ। ପାଣି ଦେଉନାହାନ୍ତି ବୋଲିକି ତ ହେଇଯାଉଛୁ, ଆମେ ହେଉଛୁ ଇଏ କରାହେଉଛୁ, ଆଉ ପାଣି ଦେଇଥିଲେ ଆମେ ଏରିଓ କରିଥାନ୍ତେ ନା, ପାଣି ପାଣି ହେଉଛୁ ପାଇଥିଲେ ଆମେ ଲାଇନ୍ ଧରିକି ପାଣି ଟିବଲ୍ ପାଖରେ ନେଇଥାନ୍ତେ। ସମସ୍ତଙ୍କ ଅଭିଯୋଗ କରିଛି, କାହାରିକି ବାଦ ଦେଇନା, ସମସ୍ତଙ୍କୁ ଅଭିଯୋଗ କରିଛି, କିନ୍ତୁ କେହି କିଛି କଥା ବୁଝୁନାହାନ୍ତି। ପ୍ରକଳ୍ପ ଅଛି ହେଲେ ମିଳୁନି ପାଣି, ବାରମ୍ବାର ଅଭିଯୋଗ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସଚଳ ହୋଇପାରୁନି କୋଟି କୋଟି ଟଙ୍କାର ବସୁଧା ପ୍ରକଳ୍ପ। ଟିକେ ନଜର ପକାନ୍ତୁ ବସୁଧା ଯୋଜନାର ଏହି ପ୍ରକଳ୍ପ ଉପରେ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମାଞ୍ଚଳ ଲୋକଙ୍କ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ଏହି ପ୍ରକଳ୍ପ କରାଯାଇଥିଲା, କିନ୍ତୁ ଏଯାଏଁ ଗ୍ରାମବାସୀ ଟୋପାଏ ପାଣି ପାଇଲେ ନାହିଁ। ଆଜି ବି ଶାଳ ଗାଁରେ 5000ରୁ ଅଧିକ ଗ୍ରାମବାସୀ ପାଣି ଟୋପାଇବା ପାଇଁ ଦୂରରେ ଥିବା ନଳକୂପରୁ ପାଣି ଆଣି ଚଳୁଛନ୍ତି। ପାଣିର କିଛି ବ୍ୟବସ୍ଥା ନାହିଁ, ଆମର ହେଉଛୁ ଟାଙ୍କି, ଏଠି ଆମେ ଆସିଲା କତୁରୁ ବୋହୁ ହେଇକି ପାଣି ପାଇପାରୁନେ, ବଡ଼ ହଇରାଣ ହେଉଛେ ପାଣି ନାଗି, ଆଉ ପାଣି ଟାଙ୍କି ଆମ ଘର ପାଖରେ ହେନେ ପାଣି ଆମ ଗାଁକୁ ଆସୁନି, ବନ୍ୟାର ବୁଡ଼ି ଯାଏ ଆମ ଘର ଦ୍ୱାର, ଆଉ ହେଉଛି ପାଣି ଟିକେ ଆମେ ପାଇନି, କି ବ୍ଲିଚିଂ ଟିକେ ପଡ଼େନି ଆମ ଟ୍ୟୁବଲ୍ ମାନଙ୍କର, ବଡ଼ ହଇରାଣ ହେଉଛେ, ଆଉ ସରକାରକୁ ଆମେ ଜଣାଉଛେ ହେଉଛୁ ପାଣି ନାଗି, ଆଉ କିସ କହିବେ। ଯାଏ ପାଣି ଟାଙ୍କି ହେଲା ପାଖରୁ ସବୁଦିନେ ସମସ୍ତେ କମ୍ପ୍ଲେନ୍ କରନ୍ତି, ମାତ୍ର 2-3 ମାସ ପାଣି ଦେଇଛି ଆଉ ଟୋଟାଲ୍ ବନ୍ଦ କରିଦେଇଛି, କିନ୍ତୁ ମୁଁ ଆଜ୍ଞା 3 ବର୍ଷ ହେଇଗଲା APS ମେମ୍ବର ହେଲିଣି, ମୁଁ 3 ବର୍ଷ ସାରା ଦେଖୁଛି ଏଠି ଗୋଟିଏ ଦିନ ବି କୌଣସି ଦିନେ ଚାଲୁ ହେଇନାହିଁ। ଆ ବାବଦରେ ମୁଁ ବାରମ୍ବାର ଯାଇକି ଆମର ପ୍ରଧାନବାବୁ ଯେଉଁ ଜେଇ ଅଛନ୍ତି ବ୍ଲକରେ, ତାଙ୍କ ପାଖରେ ବାରମ୍ବାର କମ୍ପ୍ଲେନ୍ କରିଛି, BDOଙ୍କୁ ଜଣେଇଛି, ଏ BDOଙ୍କ ପୂର୍ବରୁ ଯେଉଁ ଆମର ଆକାଶ ପଣ୍ଡା BDO ଥିଲେ ତାଙ୍କୁ ଜଣେଇଛି, କିନ୍ତୁ କେହି କିଛି ଶୁଣୁନାହାନ୍ତି। ମୁଁ ତ ଆଜ୍ଞା ଜଣେ ପଦପଦବୀରେ ରହିକି ମୋ କଥା ସେ ଅଫିସରମାନେ କିଛି ଶୁଣୁନାହାନ୍ତି, ଆଉ ଗାଁର ଏ ସାଧାରଣତଃ ମହିଳାମାନଙ୍କ କଥା ସେମାନେ ଆଜ୍ଞା କ'ଣ ଶୁଣିବେ? ନାଇଁ ନାଇଁ, ସେ ତ ବର୍ଷେ ଖଣ୍ଡେ ପାଣି ଚାଲିଥିଲା, ତା'ର ରାସ୍ତା ୱାଇଡ଼ିଂରେ ଫାଟିଗଲା, ଆଉ ପାଇପ୍ ଲାଇନ୍ ସେମାନେ ଫାଟିଗଲା ପରେ ଆଉ ସେ ଏତେ ବଡ଼ ପ୍ରୋଜେକ୍ଟ କେମିତି ହେବ? ଆମର ତ OMରେ ସେଇଟା ଆଗରୁ ଅଳ୍ପ ଅଳ୍ପ କରି ସେଇଟା ହେଉଥିଲା, ତ ଗୋଟେ ପକାଇଥିଲା, ଏବେ ବି ପାଇପ୍ ଲାଇନ୍ ପକାଇ ଦିଆ ହେଇ ସେଇଟା ସବୁ FSTC କନେକ୍ସନ୍ ହେଇଯିବ, ବର୍ତ୍ତମାନ ପଡ଼ିଗଲାଣି କିଛି ପାଇପ୍ ଲାଇନ୍। ନା ବିଲ୍ ତ କିଛି ଚାଲିନି, ସେଟା ଅଲଗା, ନାଇଁ ନାଇଁ ସେଇଟା ପାଇପ୍ ଲାଇନ୍ ପଡ଼ିଛି, ପାଇପ୍ ଲାଇନ୍ କନେକ୍ସନ୍ ଏବେ ପାଇପ୍ ଲାଇନ୍ ପଡ଼ିଛି, କିଛି ବିଲ୍ ହେଇନି। ଏବେ ପାଇପ୍ ଲାଇନ୍ ଯେଉଁଟା ପାଇପ୍ ଲାଇନ୍ ଫାଟି ଯାଇଥିଲା ସେଇଟା ଆମେ ଧୀରେ ଧୀରେ କରି ପକାଉଛୁ, ପକାଇଲା ପରେ ସେଇଟା ପାଇପ୍ ଲାଇନ୍ କନେକ୍ସନ୍ ହେବ ଆଉ। ଦୁର୍ଗମରେ ବସୁଧା ପ୍ରହସନ, ପ୍ରକଳ୍ପ ଅଛି ହେଲେ ମିଳୁନି ପାଣି, ବର୍ଷ ବର୍ଷ ଧରି ଜଳ ଯନ୍ତ୍ରଣାରେ ପେଶି ହେଉଛନ୍ତି ଉପାନ୍ତବାସୀ। କ'ଣ ପାଇଁ ଇଏ ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ ଅଧିକାରୀ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି ଏହାର ସମସ୍ୟାର ସମାଧାନ କରୁନାହାନ୍ତି, ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ବର୍ତ୍ତମାନର ନୂତନ ସରକାର, ମୋହନ ସରକାର, ଇଏ ସମସ୍ୟାର ସମାଧାନ କରି କେବେ ଇଏ ଶାଳଗାଁ ପଞ୍ଚାୟତର ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଟୋପାଏ ଯୋଗାଇ ଦେବେ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଶାଳଗାଁରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।